ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଜନଧନ ଯୋଜନାର ଗ୍ରାହକଙ୍କ ପାଇଁ ବଡ଼ ଖବର। ସିଧା ଖାତାକୁ ଆସିବ 10,000। ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ, ଅଗଷ୍ଟ ସୁଦ୍ଧା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10ମ ବର୍ଷରେ ପ୍ରବେଶ କରିଛି। ଅଗଷ୍ଟ 28, 2014ରେ ପ୍ରଧାନମନ୍ତ୍ରୀ ମୋଦି ଏହି ଉଚ୍ଚ ଅଭିଳାଷୀ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନେକ ଉଦ୍ଦେଶ୍ୟ ସହିତ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ବଣ୍ଟନ କରିଥିଲେ। ସେହି ସମୟରେ କିଷାନ ସମ୍ମାନ ନିଧି ଯୋଜନା ଅର୍ଥ ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଥିଲା। ଏହି ଜନଧନ ଆକାଉଣ୍ଟ ହେତୁ ଏସବୁ ସମ୍ଭବ ହେଉଥିଲା। 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଗଠନ ହେଲା, ସେତେବେଳେ ପ୍ରଥମ ନିଷ୍ପତ୍ତି ହେଲା ସାଧାରଣ ଲୋକଙ୍କୁ କିପରି ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ିବେ। ଏଥିପାଇଁ ସରକାର ଆଗକୁ ଆସି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଗରିବ ଲୋକ ମଧ୍ୟ ଶୂନ୍ୟ ବାଲାନ୍ସ ସହିତ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଏହାପରେ ସିଧାସଳଖ ସୁରକ୍ଷା ଟ୍ରାନ୍ସଫର ମାଧ୍ୟମରେ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାର ଲାଭ ମଧ୍ୟ ବୃଦ୍ଧି କରାଯାଉଛି। ଏହା ମାଧ୍ୟମରେ ଏହି ଉଦ୍ଦେଶ୍ୟ ହେଉଛି ଯେ ଏହି ଲୋକମାନଙ୍କ ପାଇଁ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଋଣ ପାଇବାକୁ ସୁବିଧା କରିବା ଏବଂ ବୀମା, ପେନସନ ସୁବିଧା ଯୋଗାଇବା। ଏହି ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ସହିତ ଆକାଉଣ୍ଟ ଖୋଲିବାର ସୁବିଧା ଦେଇଛି। ସରକାର ଆକଳନ ଅନୁଯାୟୀ ଏହାର ହିତାଧିକାରୀଙ୍କର ସଂଖ୍ୟା ବର୍ତ୍ତମାନ 56 କୋଟିରେ ପହଞ୍ଚିଛି। ଜନଧନ ଯୋଜନା ଅଧୀନରେ 1 ଲକ୍ଷ ଦୁର୍ଘଟଣା ବୀମା ଏବଂ 30,000 ଟଙ୍କା ଜୀବନ ବୀମା ମଧ୍ୟ ଉପଲବ୍ଧ। ଜନଧନ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ କୌଣସି ସୀମା ନାହିଁ। ଜନଧନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ମିଳିବ। ଏହି ଟଙ୍କା ଓଭରଡ୍ରାଫ୍ଟ ମାଧ୍ୟମରେ ମିଳିବ। ଏକ ଓଭରଡ୍ରାଫ୍ଟ ହେଉଛି ଏକ ସ୍ୱଳ୍ପ ମିଆଦୀ ଋଣ ବିକଳ୍ପ। ଏହା ଗ୍ରାହକମାନଙ୍କୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତିରୁ ବାହାରିବାକୁ ଅନୁମତି ଦେଇଥାଏ। ଏହି ଆକାଉଣ୍ଟ ଥିବା ଯେ କେହି ଏହାକୁ ନେଇପାରିବେ। ଏହା ବ୍ୟତୀତ ଜନଧନ ଯୋଜନା ଆକାଉଣ୍ଟ ଖୋଲିବା ପରେ ହିତାଧିକାରୀ ଏକ ରୁପେ ଡେବିଟ୍ କାର୍ଡ ମଧ୍ୟ ପାଇବେ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଏହା ମାଧ୍ୟମରେ ଉପଲବ୍ଧ। ଏହା ବ୍ୟତୀତ ସେମାନେ ଜୀବନ ବୀମା କଭରେଜ ମଧ୍ୟ ପାଆନ୍ତି। ଯଦି ଆକାଉଣ୍ଟଧାରୀ ହଠାତ୍ ମରିଯାଆନ୍ତି, ତେବେ ପରିବାର ଏହି ଟଙ୍କା ପାଇବେ। ଯେଉଁମାନେ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ସେମାନେ ଏହି ସୁବିଧା ପାଇପାରିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଆପଣ ପ୍ରଥମ ନିକଟ ବ୍ୟାଙ୍କକୁ ଯିବା ଉଚିତ କିମ୍ବା ଆପଣ ଏକ ଡାକ କାର୍ଯ୍ୟାଳୟରେ ଜନଧନ ଖାତା ମଧ୍ୟ ଖୋଲିପାରିବେ। ଏହି ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ବାଧ୍ୟତାମୂଳକ। ଏହା ବ୍ୟତୀତ ଜନଧନ ଆକାଉଣ୍ଟ ମଧ୍ୟ ଅନଲାଇନ୍ ମାଧ୍ୟମରେ ଖୋଲାଯାଇପାରିବ।